ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ଟିକିରା ଶ୍ରୀରାମପୁର ଗ୍ରାମକୁ ସଂଯୋଗ ପାଇଁ ସାରନ୍ଦୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ 4,21,92,420 ଟଙ୍କା ମଞ୍ଜୁର ହୋଇଥିଲା, ଯାହାର ଲମ୍ବ 60.15 ମିଟର ଓ ପ୍ରସ୍ତ 8.35 ମିଟର। ଏ ସେତୁକୁ ମୁଖ୍ୟମନ୍ତ୍ରୀ 2016ରେ ଉଦ୍ଘାଟନ କରିଥିଲେ। ଏହା ସେବେଠାରୁ ନିର୍ମାଣ ହୋଇ 2017 ସୁଦ୍ଧା କାର୍ଯ୍ୟ ଶେଷ ହେବାର ଥିଲା, କିନ୍ତୁ ଅବଧି ସରିବାରେ 4 ବର୍ଷ ପୁରିଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପୋଲ ତ ହେଇଛି, ପୋଲ ହେଲାଣି 15-16ରୁ ଆରମ୍ଭ ହେଲାଣି। ପୋଲ ହେଲା ପରେ ପୋଲଟା ତ ହେଇଗଲା, ଯାହା ବି ହଉ ଏବେ କମ୍ପ୍ଲିଟ୍ ହେଲା, ଏଇ ବର୍ଷ ଖଣ୍ଡେ ହେଲା ଏଇଟା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଏପଟ ହେଲାନି କି ସେପଟ ହେଲାନି। ତ ଯେଉଁମତି ଯିବା ଆସିବା ହେଉଛି ପୋଲ ହେଇକି, ମାନେ ବାଉଁଶ ପକେଇକି ଯିବା ଆସିବା କରୁଛନ୍ତି, ସେମିତି ଯିବା ଆସିବା କରୁଛନ୍ତି, ତଳର ବହୁତ ବିପଦ ସଙ୍କଟର ଯିବା ଆସିବା ହେଉଛି। ବାଉଁଶ ଚାରା ଉପରେ ଆମେ ଆସୁଛୁ, କେଉଁ ଅସୁବିଧା ଅଛି? ଧର ଗୋଟେ କୌଣସି ଇଏ ହେଲା, ବଡ଼ ଲୋକ ସିନା ଧର, ଛୋଟ ଛୁଆମାନେ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, କେତେ ଅସୁବିଧାରେ ତ ଯାଉଛନ୍ତି। ଧର ଆଜି ଗୋଟେ ପେସେଣ୍ଟ ଯାଉଛି, ସିଏ କେତେ ଅସୁବିଧା ଭିତରେ ଯାଉଥିବ, ନହେଲେ ଆମେ ବି ପାଣି ଭିତରେ ପଶିକି ଆସିନୁ। ଆମେମାନେ ଭୋଗୁଛୁ, ଯେଉଁ ପଇସାଟା ଖର୍ଚ୍ଚ କଲେ କାମରେ ଯଦି ନ ଆସିଲା, ସେ ଅକର୍ମର ବେଳେ ଲାଗିଲେ କ'ଣ ହବ? ଲୋକ ମରିଗଲେ ଆସିବେ? ଆମର ଏଇଠି ଗୋପୀନାଥପୁର ପାହାଡ଼ପୁର ନଗେଇକିରି ଏ ଏରିଆ ପର୍ଯ୍ୟନ୍ତ ଏ ସେତୁ ଉପରେ ନିର୍ଭର କରୁଛନ୍ତି 3ଟି ବ୍ଲକର 18ଟି ପଞ୍ଚାୟତ। ଶ୍ରୀରାମପୁର, ସାହୁପଡ଼ା, ଗୋପୀନାଥପୁର, ମାର୍କଣ୍ଡପୁର ଆଦି ପଞ୍ଚାୟତର ଗ୍ରାମବାସୀମାନେ ଏବେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ସେତୁଟି କାର୍ଯ୍ୟକ୍ଷମ ହୋଇନଥିବାରୁ ଦୈନିକ ଶହ ଶହ ଲୋକ କିଏ ନଦୀ ଭିତରେ ପଶି ଯିବାସିବା କରୁଛନ୍ତି, ତ ଆଉ କିଏ ବ୍ରିଜ୍ ତଳେ ବାଉଁଶ ଦେଇ ଯିବାସିବା କରୁଛନ୍ତି। ବହୁତ ଅସୁବିଧା ହେଉଛି। ସମର ସିଜନରେ ତ ଯାହା ଯାଇ ହେଉଛି ଚାଲି ଆସି ହେଉଛି, କିନ୍ତୁ ରେନି ସିଜନରେ ବହୁତ ସ୍ଲିପି ହେଇଯାଉଛି, ଆମେମାନେ ଯାଇପାରୁନା, ବହୁତ ଅସୁବିଧା ହେଉଛି। କଲେଜ ପାଇଁ, ଏଜୁକେସନ୍ ପାଇଁ ସବୁ ବାଧା ହେଉଛି, ଏବଂ ଆଉ ଅନ୍ୟ ଲୋକମାନେ ବି ଏ ପାଖରେ ବହୁତ ଗାଁ ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଅନୁରୋଧ କରୁଛି ସରକାରଙ୍କୁ କି ଯଥାଶୀଘ୍ର ଏ ପୋଲର କାମ ସମାପ୍ତ ହେଇଯିବ। ଯାଇତେ ଆସ୍ତେ ଏପଟ ସେପଟ ଦୁଇ ମୁଣ୍ଡର ଅସୁବିଧା ହେଉଛି, ଆଉ ଯାଇତେ ଆସ୍ତେ ବୁଢ଼ା ଲୋକ ମୁଁ ବଡ଼ ଅସୁବିଧାରେ ପଡ଼ୁଛି। ମୁଁ କ'ଣ, ପ୍ରତ୍ୟେକ ଲୋକ ସବୁ ବୁଢ଼ା ଦିଆ ଲୋକ, ସବୁ ବୟସ୍କ ଲୋକ, ଆଉ କେହି ଯାଇ ଆସି ପାରୁନାହାନ୍ତି ଏପଟ ସେପଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ 2016ରେ ଶପଥ ଦେଲେ, 17ରେ ସରିବା କଥା କାମ, 17 ଯାଇକି 22 ହେଲା ଆଜ୍ଞା, ଆମେ ତ ଅନେଇଛୁ ଚାତକ ପକ୍ଷୀ ଭଳିଆ, ଆଉ ପୋଲ ସରିବ ଆଉ 4.5-5 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ଇଏ ହେଇନି। ମାଟି ଗୋଟେ ପଟ ଫିଲିଂ କରୁଛନ୍ତି, ସେ ମାଟି ବି ଧୋଇଗଲାଣି, ସାଇଡ୍ ୱାଲ୍ ଏପର୍ଯ୍ୟନ୍ତ ହେଉନି। ଦିନେ ଯଦି କାମ ହେଉଛି 15 ଦିନ ମାସେ ଚାଲିଯାଉଛି, ସେ ମାଟି ଧୋଇଗଲା ପରେ ପୁଣି ଆସି ଟିକେ 10 ହାତ ଯୋଡ଼ି ଦେଉଛନ୍ତି, ତାପରେ ଯୋଗୁଁ ତାକୁ ସେ କଥା। ଏହି ବ୍ରିଜ୍ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେବେ ଶେଷ ହେବ ଏହି ବ୍ରିଜ୍ର କାର୍ଯ୍ୟକ୍ଷମ, ତାକୁ ନେଇ ଅନାଇ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ରୀରାମପୁର ଓ ଟିକିରାକୁ ସଂଯୋଗ କରୁଥିବା ଏହି ବିଜୁ ସେତୁଟି 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି ପୋଲଟି, କିନ୍ତୁ ଗୋଟେ ବର୍ଷର ବ୍ୟବଧାନ ଥିଲା 2017 ମସିହାରେ ସରିବା କଥା, କିନ୍ତୁ ଆଜି 2021 ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲଟି ନିର୍ମାଣ ସରିଥିଲେ ମଧ୍ୟ ତା'ର ଦୁଇ ପାର୍ଶ୍ୱରେ ଲାଗିଥିବା ଆପ୍ରୋଚ୍ ରୋଡ଼୍ କାର୍ଯ୍ୟ ସରିପାରୁନି, ଯାହାଫଳରେ କି 3ଟି ବ୍ଲକର ଯେଉଁ ଲୋକମାନେ, ଖଇରା କଥା କୁହନ୍ତୁ, ସିମୁଳିଆ କଥା କୁହନ୍ତୁ, ବନ୍ତ କଥା କୁହନ୍ତୁ, 3ଟି ବ୍ଲକର ଲୋକମାନେ ଏହି ପୋଲ ଉପରେ ନିର୍ଭର କରୁଥିବା, ଏବଂ ଯେଉଁ ଲୋକମାନେ ଯେଉଁ ଆଗରପଡ଼ା ବଜାରକୁ ନିର୍ଭର କରୁଥିବା ଲୋକମାନେ ପ୍ରତ୍ୟେକ ଦିନ ଆସିଥାନ୍ତି, କିନ୍ତୁ ଏହି ପୋଲର ଆପ୍ରୋଚ୍ ରୋଡ଼୍ ନଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ବିପଦ ସଂକୁଳ ବାଉଁଶ ଚାରା ହିଁ ଲୋକମାନଙ୍କର ସାହା ଭରସା, ଏହି ବାଉଁଶ ଚାରା ଯୋଗୁଁ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହି ଆପ୍ରୋଚ୍ ରୋଡ଼୍ର ପର୍ସନାଲ ଲ୍ୟାଣ୍ଡ ଥିବାରୁ ଦର୍ଶାଇ ଏପର୍ଯ୍ୟନ୍ତ କାହିଁକି ଖାମଖିଆଲି କରୁଛନ୍ତି, ଏବଂ କାହିଁକି ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଆପ୍ରୋଚ୍ ରୋଡ଼୍ ହେଇପାରୁନି, ଆଉ ଲୋକମାନଙ୍କର କାର୍ଯ୍ୟରେ ଆସୁନି। କେବେ ଜିଲ୍ଲା ପ୍ରଶାସନ ଏହି ଆପ୍ରୋଚ୍ ରୋଡ଼୍ର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବେ, ଆପ୍ରୋଚ୍ ରୋଡ଼୍ ତିଆରି କରିବେ, ଏବଂ ଲୋକମାନଙ୍କର କାର୍ଯ୍ୟର ଏ ବିଜୁ ସେତୁଟି ଆସିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଆଗରପଡ଼ାରୁ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।